ରାଜସ୍ଥାନ ଜୟପୁରରୁ 2017 ମସିହା ଅଗଷ୍ଟ 27 ତାରିଖରେ ବାହାରି ସାଇକେଲରେ ସମଗ୍ର ଭାରତବର୍ଷର 13 ରାଜ୍ୟର 14,000 କିଲୋମିଟର ଦୂରତା ଅତିକ୍ରମ କରିସାରିଥିବା ଅଙ୍କିତ ଅରୋରାଙ୍କୁ କୋରାପୁଟ ଜିଲ୍ଲା ସୁନାବେଡ଼ା ଭିଏସ୍ ବିଦ୍ୟାଳୟ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ହେମନ୍ତ କୁମାର ସେଠ ଅଙ୍କିତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏ ଅବସରରେ ଆୟୋଜିତ ସଭାରେ ଅଙ୍କିତ ନିଜ ଭ୍ରମଣ ଜନିତ ଅନୁଭୂତି ବର୍ଣ୍ଣନା କରିବା ସହିତ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ହାସଲ ନିମନ୍ତେ ଏକ ଉଦ୍ୟମ କରୁଛନ୍ତି ବୋଲି କହିଥିଲେ। ବିଦ୍ୟାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ଟ୍ରଫି ଅରୋରାଙ୍କୁ ପ୍ରଦାନ କରାଯାଇଥିଲା। ସିମିଳିଗୁଡ଼ାରୁ ସୁନାମ ହେନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।